ସମସ୍ତଙ୍କ ଜୀବନରେ ପ୍ରାୟ ଗୋଟିଏ କଥା ଦେଖିବାକୁ ମିଳେ ଯେ ସମସ୍ତେ ଏମିତି ଜଣେ ମଣିଷକୁ ଖୋଜିଥାନ୍ତି ଯାହାଙ୍କ ପାଖରେ ସେମାନେ ସେମାନଙ୍କ ମନର କଥାକୁ କହିପାରିଥାନ୍ତି, ମନର କୋହକୁ ହାଲୁକା କରିଥାନ୍ତି ଏବଂ ସେମାନଙ୍କ ମସ୍ତିଷ୍କର ବୋଝକୁ ମଧ୍ୟ ଟିକେ ଉପଶମ ଦେଇଥାନ୍ତି। ହେଲେ ଆଜିର ଦୁନିଆରେ ବନ୍ଧୁମାନେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ଆପଣଙ୍କର ସବୁ କଥାକୁ ଶୁଣିବେ ସତ, ହେଲେ ସେ ସବୁ କଥାକୁ ନେଇ ତାତ୍ସଲ୍ୟ କରିବା ପାଇଁ ଅନ୍ୟମାନଙ୍କ ପାଖରେ ସେମାନେ କଦାପି ପଛାଇବେ ନାହିଁ। ସେଇଥିପାଇଁ ଗୋଟିଏ କଥା କହିବି, ସବୁବେଳେ ନିଜକୁ ନିଜେ ବନ୍ଧୁ କରନ୍ତୁ, ନିଜର ବନ୍ଧୁ ନିଜେ ହୁଅନ୍ତୁ, ଯେମିତିକି ଆପଣଙ୍କ ସାଥିରେ ଆଉ କେହି ଖେଳି ପାରିବେ ନାହିଁ ବା ଆପଣଙ୍କର ଦୁଃଖ ଯାହା ସହିତ ସେୟାର କରିଥିବେ ସେ ଆପଣଙ୍କର ଦୁଃଖ ସମୟର ଫାଇଦା ଉଠାଇ ଆପଣଙ୍କ ସହିତ ବେଇମାନ କରିପାରିବ ନାହିଁ ବା ସେ ଆପଣଙ୍କ ସହିତ କେବେ ବି ଆପଣଙ୍କୁ ଦୁନିଆ ଦାଣ୍ଡରେ ଜଣେ ଖରାପ କିମ୍ବା ଭଲ ମଣିଷ କିମ୍ବା କିଛି ବି ହଉ ଆପଣଙ୍କ ବାବଦରେ ଗୋଟେ ଆଲୋଚନା କରିବ ନାହିଁ। ସବୁବେଳେ ନିଜେ ନିଜ ଭିତରେ ନିଜର ଦୁଃଖ କୋହ ସମ୍ଭାଳିବା ଜରୁରୀ। ଭଗବାନ ସେତିକି ତ ଧୈର୍ଯ୍ୟ ଏ ମଣିଷକୁ ଦେଇଛନ୍ତି ନା। ଏଇ ତ ଜୀବନର କଥା।